ମୁଁ ବହୁତ କାନ୍ଦୁଥିଲି କି କହିକି ଯଦି ଲିଷ୍ଟରେ ନ ହେଲା ମୋ ନାଁଟା ମୁଁ କ'ଣ କରିବି ମୁଁ କ'ଣ କରିବି, ବଟ୍ ଏବେ ଆସିଯାଇଛି ତ ମୁଁ ବହୁତ ଖୁସି। ହଁ, ମୁଁ UPSC 2022ର ମୁଁ ଏକ୍ଜାମ୍ଟା ଦେଇଥିଲି ଆଉ ଆଜି ତା'ର ରେଜଲ୍ଟ ବାହାରିଛି। ମୋର ଅଲ୍ ଇଣ୍ଡିଆ ରାଙ୍କ 248 ଅଛି ଆଉ ମୁଁ କେବେ ବିଶ୍ୱାସ ବି କରିନଥିଲି ଯେ ମୁଁ ଦିନେ IAS ହେଇଯିବି, ଆଉ ଆଜି ମୁଁ ଯେତେବେଳେ ଜାଣୁଛି ମୋ ସାମ୍ନାରେ ଅଛି ସେ ଜିନିଷଟା ମୋତେ ଏବେ ବି ବିଶ୍ୱାସ ହେଉନି। ଆଉ ମୁଁ ବହୁତ ଖୁସି, ବହୁତ ଅଧିକା ଖୁସି। ଆଉ ମୁଁ ଏବେ କରେଣ୍ଟଲି ମୁଁ ଓଡ଼ିଶା ସିଭିଲ୍ ସର୍ଭିସ୍ ବି ପାସ୍ କରିଥିଲି, କ୍ଲିୟର କରିଥିଲି। ମୁଁ ଏବେ କରେଣ୍ଟଲି ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ OAS ଅଫିସର ଅଛି, ଟ୍ରେନିଂ କରୁଛି ମୁଁ ଭଦ୍ରକ କଲେକ୍ଟରେଟ୍ରେ। ମୁଁ ପୁରା ମେଜର ଯେଉଁ ଶ୍ରେୟ ତ ମୁଁ ମୋ ବାପା ମାଆ ଆଉ ବଡ଼ ଭାଇକୁ ଦେବା ପାଇଁ ଚାହୁଁଛି। ସେମାନଙ୍କର ପୁରା ସଲିଡ୍ ସପୋର୍ଟ ଗୋଟେ ଥିଲା ସବୁବେଳେ ହିଁ, କାହିଁକି ଜର୍ଣ୍ଣିଟା ବହୁତ ଲମ୍ବା ଆଉ ଏ ପୁରା ଲମ୍ବା ଜର୍ଣ୍ଣିରେ ସେମାନେ ମୋତେ ବହୁତ ସାହାଯ୍ୟ ଆଉ ସପୋର୍ଟ କରିଛନ୍ତି, ମୁଁ ସେଥିପାଇଁ ବହୁତ ଥ୍ୟାଙ୍କ ୟୁ ତାଙ୍କ ପାଇଁ। ତା ଛଡ଼ା ମୁଁ ମୋର ସବୁ ସାଙ୍ଗ ଦିଲ୍ଲୀ, ମୁଁ ଦିଲ୍ଲୀରେ ରୁହେ, ମୋର ଦିଲ୍ଲୀର ସବୁ ସାଙ୍ଗ ଏସ୍ପେଶିଆଲି ଅଭିଷେକ ସିଂ ଜଣଙ୍କ ନାମକ ମୋର ଗୋଟେ ମେଣ୍ଟର ଥିଲେ, ତାଙ୍କୁ ବହୁତ ଶ୍ରେୟ ଦେବା ପାଇଁ ଚାହୁଁଛି। ତା ଛଡ଼ା ମୁଁ ମୋ ମାଉସୀ ପିସି ସମସ୍ତଙ୍କୁ ହିଁ ବହୁତ ଶ୍ରେୟ ଦେବା ପାଇଁ ଚାହୁଁଛି। ଆଶା ତ ମୋର ଏଡୁକେସନ୍ ସେକ୍ଟରରେ କାମ କରିବାର ବହୁତ ଅଛି, କିନ୍ତୁ ଯେହେତୁ ମୁଁ ଏବେ ଗୋଟେ ଆଡମିନିଷ୍ଟ୍ରେଟିଭ୍ ଅଫିସର ଅଛି ଆଉ ମୁଁ ବହୁତ ଶିଖୁଛି ତହସିଲ ବ୍ଲକ୍ ଏସବୁ ଯାଇଛି, ଆଉ ମୁଁ ଦେଖୁଛି ଯେ କେତେ ଆମେ କରିପାରିବା କାମ, କେତେ ଡାଇଭର୍ସ ସ୍କୋପ୍ ଅଛି କାମ କରିବାର ଆଡମିନିଷ୍ଟ୍ରେସନ୍ରେ। ତ ମୋତେ ଏଡୁକେସନ୍ ସେକ୍ଟର ମିଳିଲେ ମୁଁ ବହୁତ ଖୁସି ହୁଅନ୍ତି। ତା ଛଡ଼ା ବି ମୋତେ କେଉଁ ବି ସେକ୍ଟରର ଜିମ୍ମେଦାରୀ ଦେବେ, ଯାହା ବି ଦେବେ, ମୁଁ ଖୁସିରେ କରିବି। ମୁଁ ଅଲ୍ ଇଣ୍ଡିଆ ରାଙ୍କ ମୋର 248 ଅଛି। ବହୁତ ବହୁତ ଅଧିକା, ଏବେ ଏପର୍ଯ୍ୟନ୍ତ ତ ବିଶ୍ୱାସ ବି ହେଉନି, ଆଉ ଟିକେ ଯେ ଗଲେ ମୋତେ ବିଶ୍ୱାସ ହେଇଯିବ। ତ ଠିକ୍ ଅଛି ଆଜ୍ଞା, 248। ସମସ୍ତେ ଏବେ ଫୋନ୍ ପରେ ଫୋନ୍ ଆସି ଚାଲିଛି, ଜଣଙ୍କ ପରେ ଜଣଙ୍କ ଫୋନ୍ ଆସି ଚାଲିଛି, କାହାକୁ ମୁଁ ପୁରା କଥା ହେଇପାରୁନି କାହିଁକିନା ସମସ୍ତଙ୍କ ଫୋନ୍ ଅଧାରୁ କାଟୁଛି। ତ ଖୁସି ଲାଗୁଛି ଯେ ସମସ୍ତେ ମୋ ପାଇଁ ଖୁସି ଅଛନ୍ତି, ସେଟା ଜାଣିକି ଆହୁରି ଖୁସି ଲାଗୁଛି। ତ ସେତିକି ଆଉ ଭାବିଥିଲେ ନା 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 କେବେ ବି ଆଜି ବି ମୁଁ ଭାବିନଥିଲି, ମୁଁ ଆଜି ବି ଗୋଟେ 35ରେ ବୋଧେ ରେଜଲ୍ଟ ବାହାରିଲା, ମୁଁ ଆଜି ବି ଭାବିନଥିଲି କି ମୋର ନାଁଟା ଲିଷ୍ଟରେ ହେବ। ମୁଁ ବହୁତ କାନ୍ଦୁଥିଲି କି କହିକି ଯଦି ଲିଷ୍ଟରେ ନ ହେଲା ମୋ ନାଁଟା ମୁଁ କ'ଣ କରିବି, ମୁଁ କ'ଣ କରିବି, ବଟ୍ ଏବେ ଆସିଯାଇଛି ତ ମୁଁ ବହୁତ ଖୁସି।